άσε, ας δείλω, α, θα σας λείπω. Πώς ε? Αγιά, μου μόνο και το κύλι. Έτρα κουόν του. Μόρα την ότι ζει, αγιά. Ζουί, ζάι, αου τσόμπα. Αου την ίζωνα ζακό, μπαχα, χωμπα παίν, πουρα φοπάρι και ρυφίτ. ଆପଣଙ୍କର ପୁଅ ଯାହାକୁ ଚାହିଁବ ମୁଁ ତାକୁ ଆପଣଙ୍କ ପାଖକୁ ଫୋପାଡ଼ି ଦେବି, ଆପଣ ତାକୁ ବାହାଘର ନେଇ ଆସିବେ। ବାବା, ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ନାଇଁ ବାପା, କିଛି ଅସୁବିଧା ନାହିଁ, ମୋ ଝିଅମାନେ ବି ଫୋପାଡ଼ିକିରି ଟାଣନ୍ତି। ଆଚ୍ଛା, ମୁଁ ଆକ୍ଚୁଆଲି ଡ୍ରିଙ୍କ ବି କରେ, ମୋ ଝିଅମାନେ ବି ଫୋପାଡ଼ି ଫୋପାଡ଼ିକିରି ଡ୍ରିଙ୍କ କରନ୍ତି। ଆରେ ଆରେ, ମୁଁ ଆଗରୁ ବାହା ହେଇଥିଲି, ମୋ ସ୍ତ୍ରୀ ମୋତେ ଛାଡ଼ିକି ବି ପଳେଇଛି। ସେମ୍ ଷ୍ଟୋରୀ, ସେମ୍ ଷ୍ଟୋରୀ। ମୋ ତିନି ଜଣ ଯାକ ଝିଅ ବି ବାହା ହେଇଥିଲେ, ହେଲେ ତାଙ୍କ ସ୍ୱାମୀମାନେ ତାଙ୍କୁ ପୁଣି ମୋ ଘରେ ଫୋପାଡ଼ିକିରି ଚାଲିଗଲେ। ୟାକୁ ହିଁ କହନ୍ତି ରାଜଜଟକ। ଏବେ କୁହନ୍ତୁ ମକରଧ୍ୱଜ ବାବୁ, ଆପଣ କାହାକୁ ବୋହୁ କରିବେ, ଜୁଇ ନା ଯାଇ ନା ତମ୍ପକୁ? ଫପାଡ଼ି ଫପାଡ଼ି କରି ପିଅନ୍ତି, ବାଡ଼ି ପୁଣା ଯାଉଛ ନା ଝାଡୁ ଧରିକି ବାଡ଼େଇ ବେଖରି। ହଁ, ମୋ ରାଜକୁମାର ଭଳିଆ ଭଣଜା ପାଖରେ ତମ ଝିଅକୁ ଆଣିକି ଫପାଡ଼ି ଦବା? ଆମେ ବାହାରେ ଯାଉଛ ନା ଦେଖିବ ଖାଲି ଅଇଟାଗିଆ ଅଳପ ପଇସା ବାଡ଼ିପଣା ଝିଅକୁ ଫପାଡ଼ି ମୁଁ ଫପାଡ଼ି କରି ରହିଥା ପଇସା ଗୁଡ଼ିଆ ନା। ମାମୁ ମାଇମା, କାଇଁ ଏଗୁଡ଼ା ସବୁ କରୁଛ କହିଲ? ମୁଁ ପୁରା ତମକୁ ମନା କରିଥିଲି। ତୁ ତୁ କହିଲ କ'ଣ ଆମେ ମାନିଯିବୁ? ସାରା ଜୀବନ ତୁ ଏମିତି ଏକୁଟିଆ ଥିବୁ? ଆଜି ମୋର ଜୁଲି ସାଙ୍ଗେ ଦେଖା ହେଇଥିଲା। ଜୁଲି ସାଙ୍ଗେ ଦେଖା ହେଇଥିଲା? ଆଲୋ ଆଲୋ ଆଲୋ, ମୋ ହଜିଲା ବୋ ମିଳିଗଲା। ରୁହ, ଉପରକୁ ଯିବାକୁ ମନା। ମାମା ଓଲେ, ମୁଁ ତାକୁ ଇଂଲିଶରେ ବୁଝେଇ ଦେବି କି? ଜଲ୍ଦି ବୁଝାନା, ଡେରି ହେଉଛି। ଥକ ଥକ କରେନେ ଲୋକ ଲୋକ ଲୋକ। ଈଶା ବହୁରାଣୀ, ମାଇ ଗଡ୍, ଈଶା ଈଶା ଈଶା। ଚୁଲି, ବହୁରାଣୀ, ଆମ ଘରର ଗୋଟେ ପରମ୍ପରା ଅଛି। ଘରର ଗୁରୁଜନ ମାନେ ମୁଁ ବାହାଘର ପୂର୍ବରୁ ବୋହୁ କାନରେ କର୍ଣ୍ଣମନ୍ତ୍ର ଦେବି। ସେତେବେଳେ ବାହାର ଲୋକ ଏଠି କେହି ରହିବା ଉଚିତ ନୁହଁ। ଯାଅ ଲୋ, ତମେ ମାନେ ସବୁ ବାହାରକୁ ଯାଅ, ଯାଅ ଯାଅ ଯାଅ। ଆସେ, ଆସିଲୁ, ଆ, ଯାଇଯିବ, ବସେ। ଆଜ୍ଞା, ମୋ ଭଣଜାକୁ ତ ଦେଖିଲେ, ଏଥର କୁହନ୍ତୁ। ମୋର ତିନୋଟି ଝିଅ ଆଜ୍ଞା, ଜୁଇ, ଜାଇ ଆଉ ଚମ୍ପା। ଆଉ ତିନି ଜଣ ଯାକ ବାହା ହବା ପାଇଁ ପୁରା ଫୋପାଡ଼ିକିରି ଫିଟ୍। ଆପଣଙ୍କର ପୁଅ ଯାହାକୁ ଚାହିଁବ ମୁଁ ତାକୁ ଆପଣଙ୍କ ପାଖକୁ ଫୋପାଡ଼ି ଦେବି, ଆପଣ ତାକୁ ବାହାଘର ନେଇ ଆସିବେ। ବାବା, ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ନାଇଁ ବାପା, କିଛି ଅସୁବିଧା ନାହିଁ, ମୋ ଝିଅମାନେ ବି ଫୋପାଡ଼ିକିରି ଟାଣନ୍ତି। ଆଚ୍ଛା, ମୁଁ ଆକ୍ଚୁଆଲି ଡ୍ରିଙ୍କ ବି କରେ, ମୋ ଝିଅମାନେ ବି ଫୋପାଡ଼ି ଫୋପାଡ଼ିକିରି ଡ୍ରିଙ୍କ କରନ୍ତି। ଆରେ ଆରେ, ମୁଁ ଆଗରୁ ବାହା ହେଇଥିଲି, ମୋ ସ୍ତ୍ରୀ ମୋତେ ଛାଡ଼ିକି ବି ପଳେଇଛି। ସେମ୍ ଷ୍ଟୋରୀ, ସେମ୍ ଷ୍ଟୋରୀ। ମୋ ତିନି ଜଣ ଯାକ ଝିଅ ବି ବାହା ହେଇଥିଲେ, ହେଲେ ତାଙ୍କ ସ୍ୱାମୀମାନେ ତାଙ୍କୁ ପୁଣି ମୋ ଘରେ ଫୋପାଡ଼ିକିରି ଚାଲିଗଲେ। ୟାକୁ ହିଁ କହନ୍ତି ରାଜଜଟକ। ଏବେ କୁହନ୍ତୁ ମକରଧ୍ୱଜ ବାବୁ, ଆପଣ କାହାକୁ ବୋହୁ କରିବେ, ଜୁଇ ନା ଯାଇ ନା ତମ୍ପକୁ? ମାମୁ ମାଇମା, କାଇଁ ଏଗୁଡା ସବୁ କରୁଛ କହିଲ? ମୁଁ ପୁରା ତମକୁ ମନା କରିଥିଲି। ତୁ କହିଲ କ'ଣ ଆମେ ମାନିଯିବୁ? ସାରା ଜୀବନ ତୁ ଏମିତି ଏକୁଟିଆ ଥିବୁ? ଆଜି ମୋର ଜୁଲି ସାଙ୍ଗେ ଦେଖା ହେଇଥିଲା।
ଚୁଲି ସାଙ୍ଗେ ଦେଖା ହେଇଥିଲା। ଆଲୋ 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 ମୁଁ ହଜିଲା ମୁଁ ମିଳିଗଲା।